ସବୁକୁ ମୋର ନୂଆଖାଇ ଜୁହାର। ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲର ଯେତ୍କି ଯେତ୍କି ବି ଅଛନ୍ କବି କବୟିତ୍ରୀ ସାଧକ ସାଧିକା ସବୁକୁ ମୋର ନୂଆଖାଇ ଜୁହାର। ମୁଇଁ ଶ୍ରୀ ଫଗୁନୁ ସେଠ ବୁର୍ଲା ସମ୍ବଲପୁର। ମୋର କବିତାର ଶୀର୍ଷକ ନୂଆଖାଇ ଆଇଛି, ନୂଆଖାଇ ଆସିଛି। କଲା ମେଘର ତଳେ ଧୋକା ଧୋକି ଦେଉଛେ, ସାଗରସିଆ କ୍ଷେତେ ଧାନର କେଣା ପଡ଼ିଛେ। ଭୁଦ ମାସର ପଞ୍ଚମୀ ଦିନ ଆସି ଯାଇଛେ, ବୋଛଟକ ତିହାର କେନ୍ଦା ବତରେ ପଡ଼ିଛେ। ଆମର ନୂଆଖାଇ ଆଇଛେ, ଆମର ନୂଆଖାଇ ଆସିଛେ। ବର୍ଷି ଦେଲା ବର୍ଷା ପାନି, ଚାଷୀ ଭାଇର ମନକେ ଜାନି, ଦେଇଛେ ତ କ୍ଷେତେ ବୁନି ଫସ ତଲୁଲୁଭାନି। ଆର ଉପରେ କାଇଁ ଫୁଲ ଲହର ମାରୁଛେ, ଡୁଲି ଭିତରେ ବଗ ବସି ପଣରା ଦିଶୁଛେ। ଛାନି ଉପରେ ମାଖନ ଶାଗ ବତର ହେଇଛେ, ଆମର ନୂଆଖାଇ ଆଇଛେ, ଆମର ନୂଆଖାଇ ଆଇଛେ। ବାର ପାହାଡ଼ର କଡ଼ି ଟୁଣେ ଦେଲେ ଯିବା ସଡ଼ି, କରୁ ମାଗୁ ବର୍ଷା ଝଡ଼ି, ନାଇଁ ହେଉ କେବେ ମଡ଼ି। ମଜା ଖୋଲି ଚକିଦାର ବୁଢ଼ା ଡାକ ଦେଇଛେ, ନୂଆଖାଇ ଆଇଲା ବୋଲି କହିଦେଇଛେ। କୁରେ ପତର ଖୋଳି ଦଣା ଟିପା ହେଇଛେ, ଆମର ନୂଆଖାଇ ଆଇଛେ, ଆମର ନୂଆଖାଇ ଆଇଛେ। ଘର ଦୁଆ ଲିପା ପୋଛା, କପଡ଼ା ଲତା ହେଲା କଞ୍ଚା, ସମ୍ଭଲେ ମାକେ କର୍ମା ପୂଜା, ଭେଡ଼ଖାଟ ହେବା ମଜା। ନୂଆ ଧାନ ଗାଁ ଝାକର ବାଟି ଦେଇଛେ, ମଜା ଖୋଲି ଢୋଲ ନିଶାନ ଗଜି ଯାଉଛେ। ନୂଆଖାଇରେ ଗହଲ ଚଉଲ ଉଛିରି ପଡ଼ୁଛେ, ଆମର ନୂଆଖାଇ ଆଇଛେ, ଆମର ନୂଆଖାଇ ଆଇଛେ। ଧନ୍ୟବାଦ।